ତେଣୁ ବିନା ମାସ୍କ ପୁଣି ଫେରନା ନାହିଁ ଆପଣଙ୍କ ନିୟମ କେତେ ଅଧିକାରୀ ତା ପାଣିରେ ଆଏ ତେଣୁ ବିନା ମାସ୍କ କୋଇ ଭୁଲେଗା ନାହିଁ ଆପଣ ଇଧର ବିଏମ୍ସି କା ଷ୍ଟାଫ୍ ଆଏ ହେ ଓ ପକଡ଼େଗା ତ କାର୍ରୱାଇ ହୋ ଯାଏଗୀ ଆପଣେ ଉପର ଫାଇନ୍ ମାରେଗେ ଓ ଲୋକ ବିନା ମାସ୍କ କୋଇ ଆଏଗା ନାହିଁ ରାସ୍ତେ କେ ଉପର ଆପ ଆପଣେ ଘର ମେ ବୈଠୋ ସବ ଲୋକ।